କୁରୁକ୍ଷେତ୍ରର ସେହି ଯୁଦ୍ଧରେ କଳିଙ୍ଗର ରାଜା ଶ୍ରୁତାୟୁଧ ନିଜର ଗଜସେନା ସହିତ କୌରବ ମାନଙ୍କର ପକ୍ଷରୁ ପାଣ୍ଡବ ମାନଙ୍କର ବିରୁଦ୍ଧରେ ଲଢିଥିଲେ। ସମସ୍ତଙ୍କୁ ନମସ୍କାର ସାଙ୍ଗମାନେ, ଆଜି ହେଉଛି 28 ଦିନ ଓଡ଼ିଶାର ଇତିହାସ ସିରିଜର ଏପିସୋଡ ନମ୍ବର 2। ଦେଖନ୍ତୁ, ପୌରାଣିକ ଏବଂ ଜ୍ୟୋତିର୍ବିଜ୍ଞାନୀଙ୍କ ଅନୁଯାୟୀ ଆଜିଠାରୁ ପ୍ରାୟ 5164 ବର୍ଷ ପୂର୍ବରେ ମାନେ 3138 BCରେ କୁରୁକ୍ଷେତ୍ର ଠାରେ ମହାଭାରତ ଯୁଦ୍ଧ ହୋଇଥିଲା ଏବଂ ଏହି ଯୁଦ୍ଧ ସମୟରେ କଳିଙ୍ଗ ଏକ କିଛି ଶହ ବର୍ଷର ସାମ୍ରାଜ୍ୟ କିନ୍ତୁ ଅତ୍ୟଧିକ ଶକ୍ତିଶାଳୀ ସାମ୍ରାଜ୍ୟ ରହିଥିଲା ଏବଂ ଆଦି ପର୍ବ ଅନୁଯାୟୀ କଳିଙ୍ଗ ତାର ଗଜ ସେନା ପାଇଁ ପୁରା ବିଶ୍ୱ ପ୍ରସିଦ୍ଧ ଥିଲା। ଏବଂ ଯଦି ଦେଖିବେ ତ ଆଜକୁ ପ୍ରାୟ 5200 ବର୍ଷ ଠାରୁ 5500 ବର୍ଷ ପୂର୍ବରେ କଳିଙ୍ଗ ସାମ୍ରାଜ୍ୟର ସ୍ଥାପନ ରାଜା କଳିଙ୍ଗଙ୍କ ଦ୍ୱାରା ହୋଇଥିଲା। ତ ସେହି ସମୟର ଆକଳନ ଅନୁଯାୟୀ ମହାଭାରତ ଯୁଦ୍ଧର ପ୍ରାୟ 150 ଠାରୁ 350 ବର୍ଷ ପୂର୍ବରେ ହିଁ କଳିଙ୍ଗର ସ୍ଥାପନ ହୋଇସାରିଥିଲା। ଏବଂ ଦେଖନ୍ତୁ, ମହାଭାରତର ପୃଷ୍ଠା ଓଲଟାଇଲେ ପ୍ରାଚୀନ କଳିଙ୍ଗ ବିଷୟରେ ଅନେକ ଆଶ୍ଚର୍ଯ୍ୟଜନକ ଏବଂ ମହତ୍ୱପୂର୍ଣ୍ଣ ତଥ୍ୟ ବାହାରକୁ ଫୁଟିଥାଏ। କୁରୁକ୍ଷେତ୍ରର ସେହି ଯୁଦ୍ଧରେ କଳିଙ୍ଗର ରାଜା ଶ୍ରୁତାୟୁଧ ନିଜର ଗଜସେନା ସହିତ କୌରବ ମାନଙ୍କର ପକ୍ଷରୁ ପାଣ୍ଡବ ମାନଙ୍କର ବିରୁଦ୍ଧରେ ଲଢିଥିଲେ ଏବଂ ତାଙ୍କର ଗଜସେନା ଏତେ ଶକ୍ତିଶାଳୀ ଥିଲା ଯେ ଯୁଦ୍ଧର ଦ୍ୱିତୀୟ ଦିନରେ ହିଁ କଳିଙ୍ଗର ଗଜସେନା ପାଣ୍ଡବଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଯୁଦ୍ଧରେ ଗୋଟିଏ ହାତୀ ପାଣ୍ଡବଙ୍କର ଶହ ଶହ ରଥ ଏବଂ ସୈନ୍ୟମାନଙ୍କୁ ଚକଟି ଦେଇଥିଲା। ପାଣ୍ଡବ ମାନଙ୍କୁ ଅତ୍ୟଧିକ କ୍ଷତି ପହଞ୍ଚାଇବା ସତ୍ତ୍ୱେ ମଧ୍ୟ ସେହିଦିନ ହିଁ ପାଣ୍ଡୁପୁତ୍ର ଭୀମଙ୍କର ସେନା କଳିଙ୍ଗ ସେନା ଉପରେ ଭାରି ପଡିଥିଲା ଏବଂ ଭୀମଙ୍କର ହାତରେ ରାଜା ଶ୍ରୁତାୟୁଧଙ୍କର ଏବଂ ଅନ୍ୟ କୁମାର ମାନଙ୍କର ମୃତ୍ୟୁ ହୋଇଥିଲା। ଭୀମଙ୍କ ହାତରେ କଳିଙ୍ଗର ଆଉ ଏକ ରାଜା ଚିତ୍ରାଙ୍ଗରଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା, ଯେଉଁ ରାଜାଙ୍କର ଝିଅ ଭାନୁମତୀଙ୍କୁ କୌରବର ରାଜକୁମାର ଦୁର୍ଯ୍ୟୋଧନ ସ୍ୱୟଂବରରେ ଜିତି ତାଙ୍କୁ ବିବାହ କରିଥିଲେ। ଦେଖନ୍ତୁ, ଏହି ପ୍ରକାର ହିଁ ଏମିତି ବହୁତ ସାରା ଘଟଣା ଏବଂ ବହୁତ ସାରା ତଥ୍ୟ କଳିଙ୍ଗକୁ ମହାଭାରତ ସହିତ ଯୋଡ଼ିଥାଏ। ତା ସହିତ ମହାଭାରତର ବନ ପର୍ବରେ ବର୍ଣ୍ଣନା କରାଯାଇଛି ଯେ ପାଣ୍ଡବ ମାନଙ୍କର ବନବାସ ସମୟରେ ତାଙ୍କେ କଳିଙ୍ଗ ଦେଇ ଯାତ୍ରା କରୁଥିଲେ ଏବଂ ଏଠାରେ ମହର୍ଷି ଲୋମସ ପାଣ୍ଡବଙ୍କୁ କଳିଙ୍ଗର ପବିତ୍ରତା ବିଷୟରେ ବର୍ଣ୍ଣନା କରିଥିଲେ ଏବଂ ପାଣ୍ଡବ ମାନେ ବୈତରଣୀରେ ସ୍ନାନ କରି ପିତୃପୁରୁଷଙ୍କୁ ତର୍ପଣ କରିଥିଲେ ଏବଂ ଭଗବାନ ପରଶୁରାମ ମଧ୍ୟ ମହେନ୍ଦ୍ରଗିରି ପର୍ବତରେ ତପସ୍ୟା କରୁଥିଲେ ବୋଲି ଉଲ୍ଲେଖ କରାଯାଇଛି, ଯାହା ମହାଭାରତ ଯୁଦ୍ଧର ବହୁତ ବର୍ଷ ଆଗର ଘଟଣା। ମହାଭାରତର ସଭାପର୍ବ ଅନୁଯାୟୀ ଯୁଧିଷ୍ଠିରଙ୍କର ରାଜ ସ୍ୱୟଂ ଯଜ୍ଞ ପୂର୍ବରୁ 4 ପାଣ୍ଡବ 4 ଦିଗ ଆଡକୁ ବିଜୟ ଯାତ୍ରାରେ ବାହାରିଥିଲେ ଏବଂ ସହଦେବ ଭାରତର ଦକ୍ଷିଣ ଦିଗକୁ ବିଜୟ ଅଭିଯାନ ଯାତ୍ରା କରିବା ସମୟରେ କଳିଙ୍ଗର ରାଜାକୁ ପରାସ୍ତ କରି କଳିଙ୍ଗକୁ ନିଜ ଅଧୀନରେ କରିଥିଲେ। ସାଙ୍ଗମାନେ, ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ କଳିଙ୍ଗ କାହିଁକି କୌରବର ସପୋର୍ଟ ଦେଲେ, ତାଙ୍କ ପକ୍ଷରେ କାହିଁକି ଲଢିଲେ? ରାଜାଙ୍କର ଝିଅ ଭାନୁମତୀଙ୍କୁ କୌରବର ରାଜକୁମାର ଦୁର୍ଯ୍ୟୋଧନ ସ୍ୱୟଂବରରେ ଜିତି ତାଙ୍କୁ ବିବାହ କରିଥିଲେ। ସେଥିପାଇଁ କଳିଙ୍ଗର ରାଜା କଣ କରୁଛନ୍ତି, ପାଣ୍ଡବ ମାନଙ୍କର ବିରୁଦ୍ଧରେ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ଲଢୁଛନ୍ତି।